ମାଇଁ ଆଜି କଣ ରୋଷେଇ କରିବ? ଆଜି ଆମର କାବୁଲ ଛୋଲା କରିଛି ତରକାରୀ। କାବୁଲ ଛୋଲା ତରକାରୀ ନା ଗୋଟେ ଚାଲ ବନେଇଦବା। ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା, ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା। ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା। କଜଳ ନାହିଁ, ଗଜରା ନାହିଁ, ନାହିଁ କୁଙ୍କୁମ, ସାଦା ସିଧା ଝିଅଟେ ତୁ ସଜ କୁସୁମ। ଲାଜବତୀ ଲାଜ ବରନା, ତୁ କି ସେଇ ନୀଳ ନୟନା। ଯିଏ ମୋ ସପନେ ଆସି ନିଦକୁ କଲା ଚୁନା ଚୁନା। ତୁ କି ସେଇ ନୀଳ ନୟନା, ତୁ କି